ଗହଳି। ବର୍ଗସର ଖବର ବାଜିଲା, ଗୃହରେ ପ୍ରସଙ୍ଗ ଉଠିଲା। ପର୍ଯ୍ୟଟନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ବିରୋଧୀଙ୍କ କ୍ଷୋଭ। ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିଧାୟକ। ବିଜେଡି ବିଧାୟକ ଅମର ଶତପଥୀ ବି ଉଠାଇଲେ ପ୍ରଶ୍ନ। ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ, କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ଓଡ଼ିଶାର ରେଭିନ୍ୟୁ ଖାତାରେ ନାହିଁ ଦେଓମାଳି, ଜଙ୍ଗଲ ବିଭାଗ ଖାତାରେ ନାହିଁ ଦେଓମାଳି। ଗୃହରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଏହି ବୟାନ ନେଇ ଏବେ ବିଧାନସଭାରେ ଝଡ଼ ଉଠିଛି। ଦେଓମାଳି କୁଆଡ଼େ ଗଲା ନେଇ ଗତକାଲି ଅର୍ଗସରେ ଖବର ପ୍ରସାରଣ ପରେ ଆଜି ବିଧାନସଭାରେ ଶାସକ ଦଳ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ କ୍ଷୋଭ ପ୍ରକାଶ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୋଟେପଟେ ଆନ୍ଧ୍ର କୋଟିଆକୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛି। ଦେଓମାଳିରେ ଆନ୍ଧ୍ର ଅଧିକାରୀମାନେ ବୁଲୁଛନ୍ତି, ପିକନିକ୍ କରୁଛନ୍ତି। ଦେଓମାଳି ସମୁଦ୍ର ପତନଠୁ 5000 କିଲୋମିଟର ଉର୍ଦ୍ଧ୍ୱରେ ରହିଛି, ତଥାପି ପର୍ଯ୍ୟଟନ ମନ୍ତ୍ରୀ କିଭଳି ଜାଣିପାରିଲେନି ବୋଲି ପ୍ରଶ୍ନ ଉଠାଇଛନ୍ତି ତାରା। ବାଚସ୍ପତିଙ୍କ ରୁଲିଂ ପାଇଁ ଦାବି କଲେ ବିଧାୟକ। ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ, କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ଯେଉଁଟାକି ଓଡ଼ିଶାର ସବୁଥିରୁ ଉଚ୍ଚତମ ପର୍ବତ ଦେଓମାଳି, ତାକୁ ଆନ୍ଧ୍ରର ଅଫିସରମାନେ ସେଠିକି ଆସୁଛନ୍ତି, ସେମାନେ ସେଇଟା ଦଖଲ କରିବା ପାଇଁ ପ୍ରୟାସ କରୁଛନ୍ତି। ପଛେ ତ ଓଡ଼ିଶା ସରକାର ଯେତେବେଳେ କହୁଛନ୍ତି ଆମର ଖାତାରେ ନାହିଁ, ରାଜସ୍ୱ ଖାତାରେ ନାହିଁ, କିମ୍ବା ଜଙ୍ଗଲ ବିଭାଗ ଖାତାରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଦେଓମାଳି ଓଡ଼ିଶାର ବୋଲି ସମସ୍ତେ ଜାଣିଛନ୍ତି, ସର୍ବସାଧାରଣ ସମସ୍ତେ ଜାଣିଛନ୍ତି, ତେଣୁ ତା ପାଇଁ ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ଅଛି। ସେପଟେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ବାଚସ୍ପତି ମଧ୍ୟ ଆଚମ୍ବିତ ହୋଇଥିବା ଗୃହରେ ପ୍ରକାଶ କରିଛନ୍ତି। ତେଣୁ ଜଙ୍ଗଲ, ରାଜସ୍ୱ ଓ ପର୍ଯ୍ୟଟନ ମିଳିତ ସମନ୍ୱୟ ବୈଠକ କରି ପଦକ୍ଷେପ ନେବାକୁ ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏ ପ୍ରସଙ୍ଗକୁ ଗୃହରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଏହା ଗୃହରେ ରେକର୍ଡ ରହିଛି, ରାଜ୍ୟବାସୀଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରିଛି, ଦେଓମାଳି କାହାର? ଆଜି ଗୃହ କାର୍ଯ୍ୟ ଶେଷ ହେବା ପୂର୍ବରୁ ମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବାଚସ୍ପତିଙ୍କ ନିକଟରେ ସେ ଦାବି କରିଛନ୍ତି। ଦେଓମାଳି ପର୍ବତକୁ ଯଦି ସେ କହନ୍ତି ରେକର୍ଡ ନାହିଁ, ଲଜ୍ଜା, ଘୋର ଲଜ୍ଜା। ତୁରନ୍ତ ପୁରୁଣା ରେକର୍ଡ କାଢି ଓଡ଼ିଶାର ଗର୍ବ ଦେଓମାଳି ରେକର୍ଡ ଦେଖାଅ। ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ତାର ଆକ୍ସନ୍ ନେଉଛି, ଏବଂ ଓଡ଼ିଶା ତା ପାଇଁ ଯାହା ଆବଶ୍ୟକ, ଗୋଟିଏ ଇଞ୍ଚ ଆମର ଜମି ଚାଡ଼ିବାର ନାହିଁ ଓଡ଼ିଶାର ଭୂଖଣ୍ଡକୁ, ଏବଂ ଦେଓମାଳି ସମେତ ଅନ୍ୟ ଯେଉଁଠି ଟୁରିଜିମ୍ ପଟେନ୍ସିଆଲ୍ ଅଛି ତା'ର ଡେଭଲପ୍ କରାଯାଉଛି, ତା'ର ମାଷ୍ଟର ପ୍ଲାନ୍ ଏବଂ ଅନ୍ୟ କାର୍ଯ୍ୟକ୍ରମ ସରକାର କରୁଛି, ସେଇଟା ଯାହା ଦରକାର ତା'ର ଅନୁଶୀଳନ କରିବେ। ଜାଗାର କିସମ ଯାହା ଥିବ, ଯଦି କେଉଁଠି କନ୍ଭର୍ଟ ନହେଲେ ତ କେଉଁ କିସମ ଥିବ ସେ କହିପାରିବେ ମନ୍ତ୍ରୀ ରେଭିନ୍ୟୁ ମିନିଷ୍ଟର। ଚାରିରୁ ପାଞ୍ଚ ମାସ ତଳେ ଆନ୍ଧ୍ରର 30ରୁ ଅଧିକ ଅଧିକାରୀ ଦେଓମାଳି ଆସିଥିଲେ ବୁଲିବା ପାଇଁ, ପିକନିକ୍ କରିବା ପାଇଁ, ଖଣି ଖାଦନରେ ଭରା ଦେଓମାଳି। ସେତେବେଳେ କୋରାପୁଟ ଜିଲ୍ଲାପାଳ କହିଥିଲେ ଦେଓମାଳି ଏହିପରି ବୁଲିବାକୁ ଆସିବ। ଆନ୍ଧ୍ରର ଅଧିକାରୀ ଏପରି ଆସିବା ପଛରେ ଥିଲା କି ମନ୍ଦ ଉଦ୍ଦେଶ୍ୟ? ଆମର ପଟାଙ୍ଗି ତାଡ଼ିବାଲସା ରାସ୍ତାଟି 1945 ନକ୍ସାରେ ଇଂରେଜ ସରକାର ଓଡ଼ିଶା ଭିତରେ ରଖିଥିଲେ, ତେଣୁ ସେଇ ପର୍ଯ୍ୟନ୍ତ ଓଡ଼ିଶାର ଏରିଆ। ବାକି ରହିଲା ଦେଓମାଳି ଉପରେ ଆନ୍ଧ୍ରପ୍ରଦେଶ କୌଣସି ଆଇନ ଅଦାଲତରେ ଯାଇକରି ଦାବି କରିନାହିଁ। ତାର ଯେଉଁ ପ୍ରାୟ 60 ଅଫିସର ଦେଓମାଳି ଆସିଥିଲେ, ଏବଂ ତାହାକୁ କୋରାପୁଟ ଜିଲ୍ଲା ପ୍ରଶାସନ କହିଲା ଯେ ସେମାନେ ପିକନିକ୍ କରିବାକୁ ଆସିଥିଲେ, ତେଣୁ ତାଙ୍କର ମନ୍ଦ ଉଦ୍ଦେଶ୍ୟର ସମ୍ଭାବନା ରହିଛି। ବାକି ମାନ୍ୟବର ମନ୍ତ୍ରୀ ମହୋଦୟ ଯୋଉଟା ପବିତ୍ର ବିଧାନସଭା ଗୃହରେ କହିଛନ୍ତି, କୋଉଟା କୋଉ ଅଞ୍ଚଳ ଫରେଷ୍ଟ ମ୍ୟାପ୍ରେ ଅଛି କି ନାହିଁ ସେଟା ତ ଆମର ଜାଣିବାର ବାଟ ନାହିଁ। ରେଭିନ୍ୟୁ ନକ୍ସା ପାଇଁ ଗୋଟେ ଭୂ ନକ୍ସା ଅଛି, ୱେବସାଇଟ୍ ଆମେ ସେଥିରୁ ଦେଖିପାରିଥାନ୍ତୁ, ଏଟା ଅନସର୍ଭେଡ୍ ଏରିଆ। ଓଡ଼ିଶାର ଏହି ପର୍ବତକୁ କାଗଜ ପତ୍ରରେ ଆନ୍ଧ୍ର ଦଖଲ କରିନାହିଁ ତ? କୋରାପୁଟରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।